କ'ଣ ଆପଣମାନେ ବି ମୋରି ଭଳିଆ ଘରୋଇ ଜିନିଷକୁ ବେଶୀ ପସନ୍ଦ କରନ୍ତି? ଯେମିତିକି ଲହୁଣୀ ବାହାର କରିବା, ଘିଅ ବନେଇବା, ତା ସହିତ ପୁଣି ସେଥିରୁ ଛେନା ବନେଇବା। ଯଦି ଆପଣମାନେ ବି ସେ ଭିତରୁ ଜଣେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିଶ୍ଚୟ କରିଦେବେ ଆଉ ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦେବେ। ପ୍ରଥମେ ତ ଏଇଠି ମୁଁ 5 ଦିନର ଗୋଟେ ଗିନା ସର ନେଇଛି ଆଉ ତାକୁ ଭଲକି ମିକ୍ସ କରି ଗୋଟେ ଗ୍ରାଇଣ୍ଡର ଜାର୍ରେ ସବୁତକ ଉଜାଡ଼ି ଦେଲି ଆଉ ସେଥିରେ 4-5 ପିସ୍ ବରଫର ଟୁକୁଡ଼ା ମଧ୍ୟ ପକେଇଦେଲି, ଯେମିତି ଭଲସେ ଆମର ଲହୁଣୀ ବାହାରିଯିବ। କିଛି ସମୟ ଗ୍ରାଇଣ୍ଡିଙ୍ଗ କଲା ପରେ ଏଇଠି ଦେଖୁଥିବେ, ଲହୁଣୀ ଉପରକୁ ଭାସିଲାଣି। ଏ ସବୁ ଲହୁଣୀକୁ ବାହାର କରି ଗୋଲ ଗୋଲ କରି 2ରୁ 3 ଥର ତାକୁ ସଫା ପାଣିରେ ଧୋଇ ନେଲି। ତାପରେ ତାକୁ ଘିଅ ହେବାକୁ ବସେଇଦେଲି। ଆଉ ଯେତିକି ଦହି ଏଇଠି ଆମର ବାହାରିଥିଲା, ଯେହେତୁ ଏଇଟା ଶୀତ ଦିନ, ସେମିତି କିଛି ଦହିରେ କିଛି ବନେଇକି ଖାଇବାକୁ ଇଚ୍ଛା ନଥିଲା, ସେଇଥିପାଇଁ ଏ ଏତକ ଦହିକୁ ମୁଁ ଗ୍ୟାସରେ ବସେଇଦେଲି ଛେନା ହେବାକୁ। ଆଉ ଏଇଠି ଦେଖିପାରୁଥିବେ, 5 ଦିନର ସରରୁ ଏତକ ଛେନା ଆଉ ଏତକ ଘିଅ ବାହାରିଲା। ମାର୍କେଟରୁ ମିଳୁଥିବା ଘିଅ ଖାଇବାଠୁ ତ ବେଟର ଏମିତି ଘରେ ବନେଇକି ଖାଇବା।